ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଉତ୍କଳ ଦିବସର ଟିଭି ଏକ୍ସପ୍ଲୋର ଓଡ଼ିଶା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱତନ୍ତ୍ର ଶୁଭେଚ୍ଛା। ଦର୍ଶକ ବନ୍ଧୁ, ମଣିଷ ଜନ୍ମ ହେବା ପରେ ତାହାର ମୃତ୍ୟୁ ସୁନିଶ୍ଚିତ। ତଥାପି ଆମ ସମାଜରେ ପ୍ରତିଟି ମଣିଷ ସ୍ୱାର୍ଥବାଦୀ, ହିଂସ୍ରୁକ, ପର ଅପକାରୀ, ଲୁଣ୍ଠନକାରୀ, ହତ୍ୟା, ଧର୍ଷଣ, ଲାଞ୍ଚଖୋର ମନୋବୃତ୍ତି ନେଇ ରାତାରାତି ବଡ଼ଲୋକ ହେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା କରି ଚାଲିଅଛି, ଯାହାଦ୍ୱାରା କି ଆଜିର ଆମର ଏ ପୃଥିବୀ ହୋଇଯାଇଅଛି ଅସାମାଜିକମାନଙ୍କର ଆଡ୍ଡାଭୂମି ଓ ସ୍ୱାର୍ଥ ପ୍ରଣୋଦିତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମର ଏ ଦୁନିଆକୁ ଛାଡ଼ିଦେଲେ ଆମ୍ଭମାନଙ୍କ ଦୃଷ୍ଟି ଅଢୁଆଳରେ ଅନ୍ୟ ଏକ ଦୁନିଆ ରହିଯାଇଅଛି, ଯେଉଁମାନେ କି ଅନାଇ ବସି ଅଛନ୍ତି ଆମ୍ଭମାନଙ୍କର ସାହାଯ୍ୟ, ସାହଚର୍ଯ୍ୟ ଓ ବଦାନ୍ୟତାକୁ। କିନ୍ତୁ କେତେଜଣ ଆମର ଏ ପୃଥିବୀରେ ପରୋପକାରୀ ହୋଇ ଓହ୍ଲାଇ ଆସନ୍ତି? ପ୍ରଶ୍ନ କରନ୍ତୁ ଆପଣମାନଙ୍କର ନିଜ ନିଜ ମନକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ନେଇଯାଉଅଛୁ ଆପଣମାନଙ୍କୁ ଏପରି ଏକ ଦୁନିଆକୁ, ଯାହାକି ଦିବ୍ୟାଙ୍ଗମାନଙ୍କ ଦୁନିଆ। ଆମ ଟିମ୍ ଢେଙ୍କାନାଳ ସହର ଦେଇ ଗତି କରୁଥିବା ବେଳେ ଦୃଷ୍ଟିକୁ ଆସିଥିଲା ଏକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ। ଉତ୍ସୁକ ହୋଇ ଆମ୍ଭେମାନେ ଯାଇ ପହଞ୍ଚି ଯାଇଥିଲୁ ଉକ୍ତ ବିଦ୍ୟାଳୟ ପରିସରରେ। ଏହି ଦିବ୍ୟାଙ୍ଗ ବିଦ୍ୟାଳୟଟିର ନାମ ନନ୍ଦିନୀ ଦେବୀ ଦୃଷ୍ଟିହୀନ ବଧିର ବିଦ୍ୟାଳୟ, ଢେଙ୍କାନାଳ ଜିଲ୍ଲା। ଏହା ଓଡ଼ିଶା ସରକାରଙ୍କ ପରିଚାଳନାଧୀନ ଏକ ସରକାରୀ ଅନୁଦାନ ପ୍ରାପ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ। ଏହା ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ। ପ୍ରଥମେ ଏହି ବିଦ୍ୟାଳୟର ପରିଚାଳନା ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ମହୋଦୟଙ୍କ ଅନୁମତି ନେବା ପରେ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧା ବିଷୟରେ ଆମ ଟିମ୍ ପଚାରି ବୁଝିବାକୁ ଚାହିଁଥିଲା। ଜାଣିବାକୁ ପାଇଲୁ, ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ 80 ଓ ଏହା 1990 ମସିହାରେ ଓଡ଼ିଶାର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ମହୋଦୟାଙ୍କ ସମୟରେ ପ୍ରତିଷ୍ଠା କରାଯାଇଥିଲା। ଶିକ୍ଷକ ଓ କର୍ମଚାରୀମାନଙ୍କ ସଂଖ୍ୟା 22 ଜଣ। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। ଶିକ୍ଷକ ଓ କର୍ମଚାରୀମାନେ ସରକାରଙ୍କ ଠାରୁ ବେତନ ପାଉଥିଲେ ସୁଦ୍ଧା ରିଟାୟାର୍ଡ଼ ହେବା ପରେ ଏମାନଙ୍କର ପେନ୍ସନ୍ କିମ୍ବା ଅନ୍ୟାନ୍ୟ ଭତ୍ତାରୁ ଏମାନେ ବଞ୍ଚିତ। ସରକାରଙ୍କ ଠାରୁ ଆସୁଥିବା ପିଲାମାନଙ୍କ ଖାଦ୍ୟ ପାନୀୟ ପାଇଁ ଅନୁଦାନ ଯାହା ଆସୁଛି, ତାହା ପିଲାଙ୍କୁ ଖାଇବାକୁ ଦେବାରେ ନିଅଣ୍ଟ ହୁଏ। ବହୁ ସମୟରେ ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ପିଲାମାନଙ୍କ ଭରଣ ପୋଷଣ କରାଯାଏ। ଦେଶର ଜାତିର ପର୍ବମାନଙ୍କରେ ମନ୍ତ୍ରୀ, ବିଧାୟକ, ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ ପି ମହୋଦୟମାନେ ପିଲାମାନଙ୍କ ମନୋବଳ ଦୃଢ଼ ପାଇଁ ଆସୁଥିଲେ ମଧ୍ୟ ତଥାପି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବଦାନ୍ୟ ବ୍ୟକ୍ତିମାନଙ୍କର ହାତ ଟେକା ସାହାଯ୍ୟକୁ ଅନାଇ ବସି ରହିଥାନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ପୁଅ, ତମ ନାଁ କ'ଣ? ସୁନୀଲ ନାୟକ। ସୁନୀଲ ନାୟକ, କୋଉଠି ଘର? ସମାଟାଙ୍ଗି। ସମାଟାଙ୍ଗି। କାମାକ୍ଷାନଗର। କାମାକ୍ଷାନଗର, ଜିଲ୍ଲା? ଢେଙ୍କାନାଳ। କୋଉଠି ରହୁଛ ତମେ ବର୍ତ୍ତମାନ ଏଠି? ଏ ଜାଗା ନାଁ କ'ଣ? ନନ୍ଦିନୀ ଦେବୀ ସ୍କୁଲ। ଆଚ୍ଛା, କ'ଣ କରୁଛ ତମେ ଏଠି? ପଢ଼ୁଛୁ ଗୀତ। ଗୀତ ଶିଖୁଛ? ହଁ। ବଡ଼ ହେଲେ କ'ଣ କରିବ? ମୁଁ ଭାବୁଛି ମ୍ୟୁଜିକ୍ ଟିଚରଟେ ହେବି। ମ୍ୟୁଜିକ୍ ଟିଚରଟେ। God bless you.